ଆଫଗାନିସ୍ତାନ ରେ ଭୂମିକମ୍ପର ବଡ ଝଟକା। ଆଜି ଫେଜାବାଦ ରେ ଭୂମିକମ୍ପରେ 150 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ରିକ୍ଟର ସ୍କେଲ ରେ ଏହାର ତୀବ୍ରତା 7.8 ଥିବା ଦର୍ଶାଯାଇଛି। ତ୍ରିପୁରା ନାଗାଲାଣ୍ଡ ଓ ମେଘାଳୟ ରେ କିଏ ଗଢିବ ସରକାର? ନର୍ଥ ଇଷ୍ଟ ରେ ନାଗାଲାଣ୍ଡ, ତ୍ରିପୁରା ଓ ମେଘାଳୟର ମତଦାନର ଆଜି ଗଣତି। ଓସ୍କାର ମଞ୍ଚରେ ଦେଖିବାକୁ ମିଳିବ RRR ର ଜଲବା। ଓସ୍କାର ମଞ୍ଚରେ ଧୁମ୍ ମଚାଇବ ନାଟୋ ନାଟୋ। ବର୍ତ୍ତମାନ ରାମଚରଣ ଓ ଜୁନିୟର NTR ଏହାର ରିହର୍ସଲ କରୁଛନ୍ତି। ଭାରତ ଅଷ୍ଟ୍ରେଲିଆ ଇନ୍ଦୋର ଟେଷ୍ଟ ମ୍ୟାଚ୍ର ଆଜି ଦ୍ୱିତୀୟ ଦିନ। ଭାରତ ନିଜ ପ୍ରଥମ ପାରିରେ 109 ରନ୍ ବନେଇଥିବା ବେଳେ ଜବାବରେ ଅଷ୍ଟ୍ରେଲିଆ 197 ରନ୍ର ସ୍କୋର କରିଥିଲା। ଦ୍ୱିତୀୟ ଦିନର ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିଅଛି। ରନ୍ଧନ ଗ୍ୟାସ୍ର ମୂଲ୍ୟ 2014ରୁ ଲଗାତାର ବଢ଼ିବାରେ ଲାଗିଛି। 1 ମାର୍ଚ୍ଚ 2014 ଠାରୁ 1 ମାର୍ଚ୍ଚ 2023 ମଧ୍ୟରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 693 ଟଙ୍କା ବଢ଼ିଥିବାର ଦେଖିବାକୁ ମିଳିଛି।